ଆଉ ମୋର ଏବେ ବି ମନେ ଅଛି ମୋ ଆମର ଫାର୍ଷ୍ଟ ଗୀତ ସୁଟ୍ ହେଇଥିଲା ଦାର୍ଜିଲିଂରେ ତ ଆମେ ଯେହେତୁ ତିନି ଜଣ ଝିଅ ଥିଲୁ ମାନେ ସମସ୍ତଙ୍କର ଗୋଟେ ସିଙ୍କ୍ରୋନାଇଜ୍ ହେଇକି ଡ୍ୟାନ୍ସ ଫର୍ମଟା ଯିବାର ଅଛି ଗୋଟେ ଷ୍ଟେପ୍ ସମସ୍ତେ ମିଶେଇକି କରିବାର ଅଛି ସେ ଗୋଟେ ଷ୍ଟେପ୍ କରିବା ପାଇଁକି ଆମେ ବୋଧେ 10-12 ଟେକ୍ ନେଇଗଲୁ କାହାର କାହା ସାଙ୍ଗେ ମିଶିଗଲାନି ଆଣ୍ଡ ଓନ୍ଲି ୱାନ୍ ରିଜନ୍ ଥିଲା କି ଆମେ ନର୍ଭସ୍ ହେଇଥିଲୁ ବେସିକାଲି ଆମେ ଯେଉଁ ଯାଇଥିଲୁ ରିଆଲିଟି ଫାର୍ଷ୍ଟ କ୍ୟାମେରା ଫେସ୍ କରୁଛୁ ମୁଁ ତ ବହୁତ ମୋ ପାଇଁକି କିଛି ଟେକ୍ସ ପଳେଇଲା ନର୍ଭସନେସ୍ଟା ପୁରା ସେଇଠି ହଁ ପୁରା ପୁରା କରି ହେଉନଥିଲା ଏମିତି ଏମିତି ଆମେ ଦେଖିଲେ ବାହାରୁ ଲାଗିବ କି ଆରେ ମୁଁ ତ ଏଇଠି ଏଇଠି ଥିଲେ କରିଦେଇଥାନ୍ତି ବଟ୍ ସେଇଠି ଯାଇକି ପରଫର୍ମ କରିବାଟା ଏତେ କଷ୍ଟ ବୋଲି ସେଇଟା ସେତେବେଳେ ସେତେବେଳେ ଜାଣିଲୁ ତ ମୁଁ ଭାବେ କି ନା ଆର୍ଟିଷ୍ଟ ହବା କେତେ ଡିଫିକଲ୍ଟ ବହୁତ କିଛି ୱାର୍କ କରିବାର ଅଛି ଏଇ ଜର୍ନି ଭିତରେ ସେମିତି କିଛି ଶିଖିବାକୁ ପାଇଛନ୍ତି ୟେସ୍ ବହୁତ କିଛି ଇଭେନ୍ ମୋର ଥାର୍ଡ଼ ସିନେମା ଯେଉଁଟା କଲି ଲୁବୁନ୍ ଟୁବୁନ୍ଙ୍କ ବ୍ୟାନର୍ରେ କଲି ଲୁବୁନ୍ ଟୁବୁନ୍ ସାର୍ ହେଉଛି ଫାର୍ଷ୍ଟ କଥା ତ ତାଙ୍କର ଡ୍ୟାନ୍ସ କହିବାକୁ ଗଲେ ପୁରା ହାଇ ଲେଭେଲ୍ ପୁରା ପ୍ରୋ ଲେଭେଲ୍ର ତ ମୋତେ ଡ୍ୟାନ୍ସର୍ ହିସାବରେ ମୋତେ ସେ ଚାନ୍ସ ମିଳିଗଲା ଆଣ୍ଡ ତାଙ୍କର ଗୋଟେ ୟୁନିକ୍ନେସ୍ ହେଉଛି ତାଙ୍କର ଯେଉଁ ଷ୍ଟାଇଲ୍ଟା ଓଡ଼ିଶାର ଭିୱର୍ସମାନଙ୍କୁ ବହୁତ ପସନ୍ଦ ଲାଇକ୍ ଦେଶୀ ଷ୍ଟାଇଲ୍ ପୁରା ସବୁଆଡ଼େ ମାନେ ଏମିତି କହି ଘରେ ଘରେ ଲୋକ ତାଙ୍କୁ ସବୁ ଥିବ ବଟ୍ ତାପରେ ଡ୍ୟାନ୍ସ ତାଙ୍କ ଫିଲ୍ମରେ ବି ଫାର୍ଷ୍ଟ ଗୀତ ହେଇଥିଲା ତାପରେ ଯେତେବେଳେ ଆକ୍ଟିଂ ଆସିଲା ମୁଁ ବହୁତ ଆକ୍ଚୁଆଲି ସେଥିରେ ବି ବହୁତ ସିନିୟର ଆର୍ଟିଷ୍ଟ ମାନେ ଆସିଯାଇଥିଲେ ଗୋଟେ ହିରୋଇନ୍ ଗୋଟେ ହିରୋ ତା ଦେହରେ ମୁଁ ଟିକେ ଡାଉନ୍ ହେଇଯାଉଥିଲା ମୋ ଆକ୍ଟିଂ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ସେତେବେଳେ ସେ କହୁଥିଲେ କି ତୁମେ କରିପାରିବ ବଟ୍ ତୁମେ ସେତିକି ଆଉଟପୁଟ୍ ଦେଉନ ସେଇଟା ତାଙ୍କର କହିବାର ଥିଲା ଆଣ୍ଡ ଗୋଟେ ରାତି ବି ଅଛି ମୁଁ କେବେ ଭୁଲି ପାରିନି ବହୁତ ଜୋରେ ସଦା ଖାଇଥିଲି ବହୁତ ଗାଳି ଖାଇଥିଲି ବିକଜ୍ ଆମର ଆକ୍ଟିଂକୁ ନେଇକି ମାନେ ରାତି 12 ଗୋଟେ ହେଲାଣି ଆମର ଗୋଟେ କାନ୍ଦ ସିନ୍ ସୁଟିଂ ଚାଲିଛି ପୁରା ମାନେ ଫଟୋ ଗୋଟେ ଅଛି ମୁଁ ସେଟା ଫୋପାଡ଼ିକି କାନ୍ଦୁଛି ଆଣ୍ଡ ସେତେବେଳେ ମୁଁ ଅଲରେଡ଼ି ତାପରେ ମୁଁ ବିଷ ପିଇବି ମାନେ ଏତେ ଫ୍ରଷ୍ଟ୍ରେଟେଡ଼୍ ସେଇ ଯେଉଁ କୋହଟା ସେଟା ବାହାରୁ ନଥିଲା ସମସ୍ତେ ଟେକ୍ନିସିଆନ୍ ମାନେ କି ରାତି ହେଇଗଲାଣି ଜଲ୍ଦି କେମିତି ପ୍ୟାକଅପ୍ ହବ ଆମେ ଘରକୁ ଯିବୁ ସେଇ ଟାଇମ୍ରେ ଯଦି ମୁଁ ଆକ୍ଟିଂ କରିବନି ସମସ୍ତଙ୍କ ଫ୍ରଷ୍ଟ୍ରେସନ୍ ଲେଭେଲ୍ଟା ମୋ ଉପରେ କିଛି କହିବି ପାରୁନାହାନ୍ତି ସେଇ ଟାଇମ୍ରେ ମୁଁ ବହୁତ ଗାଳି ଖାଇଥିଲି ମ୍ୟାଡ଼ାମ୍ ବହୁତ ଗାଳି ଖାଇଥିଲି ଆଣ୍ଡ ଏବେ ବି ମନେ ଅଛି ଗାଳି ଖାଇଲା ପରେ ଯେଉଁ ଆକ୍ଟିଂ ବାହାରିଲା ଯେଉଁ କୋହ ବାହାରିଲା ସମସ୍ତେ ତାଳି ମାରିକି ପୁରା ନ୍ୟାଚୁରାଲ ଆସିଗଲା ନ୍ୟାଚୁରାଲ ଆସିଗଲା ତେଣୁ ସେଇ ମୁଭିରେ ଆକ୍ଚୁଆଲି ଇଶ୍କ ୱାଲା ଲଭ୍ ଯେଉଁଟା ମୋ ଥାର୍ଡ ମୁଭି ଡୁବନ୍ ଡୁବନ୍ଙ୍କ ମ୍ୟାନର୍ରେ ସେଇଥିରେ କହିଗଲି ମୁଁ ମୋତେ କିଛି ସାଟିସ୍ଫାକ୍ସନ୍ ଲାଗିଛି କି ମୁଁ ଆକ୍ଟିଂ କରିଛି ମାନେ ମିଠା ମିଠାଟା ଜଷ୍ଟ ଆପଣଙ୍କର ଗୋଟେ ଟ୍ରାଏଲ୍ ଥିଲା ତାପରେ ଧୀରେ ଧୀରେ ଜଷ୍ଟ ବେଟର୍ ହେଉଛି ଏମିତି ଲାଗେ ବେଳେବେଳେ ମାନେ ଆକ୍ଟିଂରେ ସୋଦାଟା ଖାଇବା ନିହାତି ଜରୁରୀ ବୋଲି କାହିଁକିନା ସେ ଯେଉଁ ଇମୋସନ୍ଟା ଯେଉଁ ଭିତରୁ ବାହାରିବା ଦରକାର ମୁଁ ଭାବେ କି ବୋଧେ ଇମୋସନାଲ୍ ସିନ୍ରେ ମୋତେ କି ଗାଳି କଲେ ହିଁ ବେଟର୍ ଭଲ ସେଇ ପୁରା ନ୍ୟାଚୁରାଲ୍ ଜିନିଷଟା ବାହାରିବ କି ଆଣ୍ଡ ମୁଁ ବି ବହୁତ ଇମୋସନାଲ୍ ମୁଁ ନିଜେ ବି ବହୁତ ଇମୋସନାଲ୍ ମୋତେ ଟିକେ ଗାଳି କରିଦେବି ତାହେଲେ ମୁଁ ବି ପୁରା କାନ୍ଦି ପକାଇବା ଏମିତି ହେଇଯାଏ ତ ସେତେବେଳେ ଏତେ ଜୋରେ ମୁଁ କେବେ ଭାବିନଥିଲି ଏତେ ଜୋରେ ଗାଳି ଖାଇବି ଆଣ୍ଡ ମୁଁ ବହୁତ ଜୋରେ ଗାଳି ଖାଇଲି ଆଣ୍ଡ ମୋ ଆକ୍ଟିଂ ସେତେବେଳେ ଏପର୍ଯ୍ୟନ୍ତ ବି ସେ ମୋତେ କହନ୍ତି କି ତମେ ସେଇ କ୍ୟାରେକ୍ଟର ତମ ଛଡ଼ା ଆଉ କେହି କରିପାରିବେନି ତମେ ଏତିକି ବେଷ୍ଟ ଆଉଟପୁଟ୍ ଦେଇଛ।